ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ବେଢି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ କାଳିଆ ଯୋଜନାରେ ପୁଣି ଆଉ ଏକ ଖବର ପଳାଇ ଆସିଛି, ଯେଉଁ ଖବରଟି ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ଆଉ ଆପଣ ଯେଉଁ ବହୁତ ସାରା ମୋତେ କମେଣ୍ଟ ଦେଉଛନ୍ତି ନା, ଆମ ନାଁ ଲିଷ୍ଟ ଅଛି, ମୁଁ ପଇସା ମିଳୁନି, କ'ଣ କରିବା, ବେକାର କଥା, ଏଇଭଳି ଭାବରେ କମେଣ୍ଟ ଦେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ନିହାତି ଭାବରେ ଫାର୍ଷ୍ଟରୁ ଲାଷ୍ଟ ଦେଖନ୍ତୁ। କାହିଁକିନା ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି କିନ୍ତୁ ସେକେଣ୍ଡ ଫେଜ୍ର ପଇସା ଆପଣଙ୍କୁ ମିଳୁନାହିଁ, ତାହେଲେ ଭିଡ଼ିଓଟିକୁ ଟୋଟାଲ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ପାଇଁ ଆପଣଙ୍କ ପଇସା ମିଳୁନି, କ'ଣ କଲେ ଆପଣଙ୍କ ନାମ ଲିଷ୍ଟରେ ଥିଲେ ହିଁ ମିଳିଯିବ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି, ଆଉ ଟୋଟାଲ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ଲିଷ୍ଟ କିଭଳି କ'ଣ ଚେକ୍ କରିବେ। ଆପଣ ଆସି କାଳିଆ ଯୋଜନା ଅଫିସିଆଲି ୱେବସାଇଟ୍ରେ ଆସିକି ହିତାଧିକାରୀରେ ସର୍ଚ୍ଚ କଲେ ଆପଣ ସେଇଠି ଆପଣଙ୍କୁ ଦୁଇଟି ଲିଷ୍ଟ ମିଳିଯିବ, ଆପଣଙ୍କ ନାମ ଯେଉଁଥିରେ ଥିବ ସେଇଠୁ ଆପଣ ଚେକ୍ କରିପାରିବେ ଆପଣ କେଉଁ କ୍ୟାଟାଗୋରି ଯାଉଛନ୍ତି ଆଉ କେଉଁ ଲିଷ୍ଟରେ ଆପଣଙ୍କ ନାମ ଅଛି। ତ ବହୁତ ସାରା ଲୋକଙ୍କର ଗୋଟେ କୋଶ୍ଚିନ୍ ଆସୁଛି ଯେ ଭାଇ, ଆମର ତ ଲିଷ୍ଟରେ ନାମ ଅଛି କିନ୍ତୁ ଆମକୁ ପଇସା ମିଳିଲାନି କାହିଁକି। ତ ଜାଣି ରଖନ୍ତୁ, ଫାର୍ଷ୍ଟ ଯେଉଁମାନେ ସବୁ ପକାଇଥିଲେ, ଆପ୍ଲାଏ କରିଥିଲେ ଫାର୍ଷ୍ଟ ଯେତେବେଳେ କାଳ ନୂଆ ଆସିଥିଲା, ସେତେବେଳେ ଯାହାର ସବୁ ଆଗରୁ ସୋସାଇଟିରେ ନାମ ଥିଲା ତାଙ୍କୁ ପଇସା ମିଳିଯାଇଥିଲା। ସେକେଣ୍ଡରେ ଯେଉଁମାନେ ପକାଇଥିଲେ ସେମାନଙ୍କୁ ବି ସବୁ ପଇସା ମିଳିଯାଇଥିଲା, ଆଉ ସେଇ ସେକେଣ୍ଡରେ ଆଉ ବାକି କେତେଜଣ ବି ଥିଲେ, ସେମାନଙ୍କ ନାମ ତ ଲିଷ୍ଟରେ ଥିଲା ହେଲେ ସେମାନଙ୍କୁ ପଇସା ମିଳିନି। କ'ଣ ପାଇଁ ମିଳିନି ନା ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଆପଣଙ୍କର ପଇସା ନ ମିଳିବାର କାରଣ ହେଉଛି ଆପଣଙ୍କର ଆଇଦର ବ୍ୟାଙ୍କ ପାସ୍ବୁକ୍ରେ କିଛି ଭୁଲ ଥିଲା, ନହେଲେ ଆପଣଙ୍କର ଆଧାର କାର୍ଡ଼ର ନାଁ ସହିତ ବ୍ୟାଙ୍କ ପାସ୍ବୁକ୍ର ନାଁ ମିଶୁନଥିଲା, କିମ୍ବା ଆଧାର କାର୍ଡ଼ରେ ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିଲା ସେ ଡେଟ୍ ଅଫ୍ ବାର୍ଥ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି ସେ ଡେଟ୍ ଅଫ୍ ବାର୍ଥ ମିଶୁନଥିଲା, ସେଇଥିପାଇଁ ଆପଣଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି କାଳିଆର ଟଙ୍କା ଆପଣଙ୍କ ପାଖକୁ ଆସିକି ପହଞ୍ଚିପାରୁନି, ଯାହା ସହିତ ଆପଣଙ୍କ ନାମ ଲିଷ୍ଟରେ ଥିଲେ ବି ଆପଣଙ୍କ ପାଖରେ ଆସି ପହଞ୍ଚିପାରୁନି। ସେଥିପାଇଁ ଆପଣ ଆପଣଙ୍କ ପଞ୍ଚାୟତ ଅଫିସ୍କୁ ଯିବେ, ଆଉ ପଞ୍ଚାୟତ ଅଫିସ୍ରେ ଏବେ ଏବେ ଗୋଟେ ନୂଆ ଜିନିଷ ଆସିଛି କି ପଞ୍ଚାୟତ ଅଫିସ୍ ଗୋଟେ ନୂଆ ଲିଷ୍ଟ ପଳାଇ ଆସିଛି, ସେଇ ଲିଷ୍ଟରେ ଯେଉଁମାନଙ୍କର ସବୁ ନାମ ଥିଲା ସେକେଣ୍ଡ ଫେଜ୍ରେ ଆଉ ସେମାନଙ୍କୁ ପଇସା ମିଳିନି, ସେମାନଙ୍କ ନାମ ସବୁ ପଞ୍ଚାୟତ ଅଫିସ୍କୁ ପଳାଇ ଆସିଛି। ଆପଣ ଯାଇକି ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଇକି ପଞ୍ଚାୟତ ଅଫିସ୍କୁ ଯାଇକି ସେ ଲିଷ୍ଟଟିକୁ ଦେଖନ୍ତୁ, ସେ ଲିଷ୍ଟରେ ପୁରା ଡିଟେଲ୍ସରେ ଲେଖା ହେଇଛି କ'ଣ ପାଇଁ ଆପଣଙ୍କୁ ପଇସା ମିଳିଲାନି, ଆପଣଙ୍କ ନାମ ଥାଇକି ବି କ'ଣ ଆପଣଙ୍କର ଭୁଲ ଯୋଗୁଁ ଆପଣଙ୍କର ଏମିତି ପ୍ରୋବ୍ଲେମ୍ରେ ପଡ଼ିଲେ। ଆପଣ ଆପଣଙ୍କ ପଞ୍ଚାୟତ ଅଫିସ୍କୁ ଯାଆନ୍ତି ସରପଞ୍ଚ ସହିତ କଥାବାର୍ତ୍ତା ହେଇକି, ଦେଖିନିଅନ୍ତୁ କ'ଣ ଭୁଲ ଅଛି ନା ଭୁଲ ପାଖାପାଖି ଏଇ ଜିନିଷଟି ରହୁଛି, ଆପଣଙ୍କ ଆଧାର କାର୍ଡ଼ରେ ନାଁ ଅଲଗା ଥିବ, ବ୍ୟାଙ୍କ ପାସ୍ବୁକ୍ରେ ଗୋଟିଏ ଗୋଟିଏ ଲେଟର୍ ପ୍ରୋବ୍ଲେମ୍ ହେଉଛି, ହର୍ଷେଇ ଦୀର୍ଘେଇ ଭଳିଆ ଏଇଭଳି ପ୍ରୋବ୍ଲେମ୍ ହେଉଛି, ତ ଏଇଭଳି ଲେଟର୍ ଭୁଲ ଥାଇପାରେ, ନହେଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁ ଆଧାର କାର୍ଡ଼ରେ ପଡ଼ିଛି ଆଉ ବ୍ୟାଙ୍କ ପାସ୍ବୁକ୍ର ଡେଟ୍ ଅଫ୍ ବାର୍ଥ ଅଲଗା ଥାଇପାରେ, ସେଥିପାଇଁ ଏଇଭଳିଆ ଭେରିଫିକେସନ୍ ଫେଲ୍ଡ ହେଇଛି, ଏଇଥିପାଇଁ ହିଁ ହେଇଛି। ତ ଆପଣ ଯାଇ ପଞ୍ଚାୟତ ଅଫିସ୍କୁ ଆପଣ ଯାଆନ୍ତୁ, ଆଉ କ'ଣ ଆପଣଙ୍କର ଭୁଲ ହେଇଛି ଦେଖନ୍ତୁ, ତାପରେ ସିଏ ଆପଣଙ୍କୁ କହିବେ ଯେ ଯାହା ଆପଣଙ୍କର ଭୁଲ ହେଇଛି ତାକୁ ସାଙ୍ଗେ ସାଙ୍ଗେ ସଂଶୋଧନ କରିକି, ଜଷ୍ଟ ନୂଆ ନୂଆ ଆସିଛି ଆଜି କିମ୍ବା କାଲି ଭିତରେ ଏ ଡକ୍ୟୁମେଣ୍ଟ ପୁଣି ରିଟର୍ନ ହେଇଯିବ ତାଙ୍କ ପାଖକୁ, ଜଲ୍ଦି ଯାଇକି ଆପଣଙ୍କ ପଞ୍ଚାୟତ ଅଫିସ୍ରେ ବୁଝିଦିଅନ୍ତୁ ଆସିଲାଣି କି ନାହିଁ, ଯେ ନ ଆସିଛି ତାହେଲେ ତାଙ୍କୁ ପଚାରିଦିଅନ୍ତୁ କେବେ ଆସିବ, ଯେବେ ଆସିବ ସେ ଆପଣଙ୍କୁ ଜଣାଇବେ ଆଉ ଆପଣ ଯାଇକି ତାକୁ ସଂଶୋଧନ କରିଦେବେ, ଯାହା ଭୁଲ ହେଇଛି ତାଙ୍କୁ ଡକ୍ୟୁମେଣ୍ଟ ଦେଇଦେଲେ ସିଏ ଆପଣଙ୍କର ଠିକ୍ କରିଦେବେ, ଆଉ ଥରେ ଆପଣଙ୍କ ନାମ ପଳାଇବ, ତାପରେ ପୁଣି ଆଉ ଯେତେବେଳେ ଲିଷ୍ଟ ଆସିବ ସେ ଲିଷ୍ଟ ଯଦି ଆପଣଙ୍କ ନାମ ରହିଯିବ ତାହେଲେ ଆପଣ ପାଇଯିବେ କାଳିଆ ଯୋଜନାର ପଇସା। ତ ଆପଣ ଜାଣିପାରିଲେ ଯେ ନାମ ଥିଲା କିନ୍ତୁ ଆପଣଙ୍କୁ ପଇସା ମିଳୁନଥିଲା କାହିଁକି। ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍ କମେଣ୍ଟ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।